ସନ୍ଧ୍ୟା ହେଲେ ଆକାଶରେ ଜହ୍ନ ଦେଖାଦିଏ, ଆଉ ସେ ଜହ୍ନ ଆକାଶରେ ବହୁତ ସୁନ୍ଦର ଲାଗେ। ହେଲେ ଆଜି ଆକାଶରେ ଜହ୍ନ ଥାଇ ମଧ୍ୟ ଆକାଶଟା କାହିଁ ଖାଲି ଖାଲି ଦିଶେ? କାହିଁକି ନା ଜହ୍ନ ସହିତ ତା ତାରାମାନେ କେହି ନାହାନ୍ତି। ଆଉ ଯେଉଁଦିନ ଜହ୍ନ ତାରା ଆକାଶରେ ସାଥୀ ହୋଇ ଦେଖା ଦିଅନ୍ତି, ସେଦିନ ଆକାଶଟା ବହୁତ ସୁନ୍ଦର ଲାଗେ। ଯେମିତି ଲାଗେ ଆକାଶରେ କିଏ ହୀରା, ମୋତି, ମାଣିକ ସବୁ ଖଞ୍ଜି ଦେଇ ଯାଇଛି। ଠିକ୍ ସେମିତି ଘର ଯେତେ ସୁନ୍ଦର ହଉ, ଘର ଯେତେ ଦାମିକିଆ ହଉ, ଯଦି ସେ ଘରେ ତମ ସହିତ ତମ ଘରଣୀ ନାହିଁ ନା, ଆଉ ତମ ଘରଣୀକି ତମ ଘରେ ସମ୍ମାନ ଦିଆଯାଉ ନାହିଁ, ସେ ଘର ଘର ନୁହେଁ। ଯଦି ତମ ଘରେ ତମ ସାଥିରେ ତମ ଘରଣୀ ଅଛି, ଆଉ ତମ ଘରେ ତାକୁ ଢେର ସାରା ଭଲ ପାଇବା ମିଳୁଛି, ସେ ଘର ଝାଟି ମାଟିରେ ହଉ ପଛେ, ସେ ଘର ସ୍ୱର୍ଗ ସହିତ ସମାନ ହେଇଥାଏ। ଆଉ ଯେତେବେଳେ ସେଇ ଘରଣୀ ମଥାରେ ଓଢ଼ଣୀ ଦେଇ ତମ ଘରର ଦୁଆର ମୁନ୍ଧରେ ଠିଆ ହୋଇ ସୁନ୍ଦର ସ୍ମାଇଲ୍ଟେ ଦେଉଥିବ ନା, ବାଟ ଯିବା ଲୋକ ବି କିଛି କ୍ଷଣ ଅଟକି ଯାଇ ତମ ଘରକୁ ଚାହିଁ ରହିବ। ସେଥିପାଇଁ କୁହେ, ନିଜ ଜୀବନ ସାଥୀର ସାଥ କେବେ ଛାଡ଼ନ୍ତୁ ନାହିଁ।